ଯେ ବାନ୍ତି ହେବାର କାରଣ କ'ଣ ଥିଲା, ବାନ୍ତି ହେଲେ ଆପଣ କ'ଣ ସଙ୍ଗେ ସଙ୍ଗେ ଖାଇବାକୁ ଦେବେ, ଡକ୍ଟର ଆପଣ କ'ଣ ମେଡ଼ିସିନ ଦେବେ ଏବଂ କ'ଣ ଏମିତି ଘରୋଇ ଉପଚାର କରିବା ଦ୍ୱାରା ପିଲା ଆପଣଙ୍କର ସଙ୍ଗେ ସଙ୍ଗେ ବାନ୍ତି ବନ୍ଦ ହେଇଯିବ। ରାକେଶ ହେଲ୍ଥ ଟିପ୍ରେ ଜାଣିବା ଆଜି ବାନ୍ତି ବିଷୟରେ। ପ୍ରଥମ କଥା ହେଲା, ବାନ୍ତି ହେବାର କାରଣ ଓଲଟା ସିଧା ଖାଇବା ବା ଆବଶ୍ୟକଠୁ ଅଧିକା ଖାଇବା, ଜିଆଇ ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ ଇନଫେକ୍ସନ୍, ନହେଲେ କିଛି ମେଡ଼ିସିନର ରିଏକ୍ସନ୍, ନହେଲେ ଆପଣଙ୍କର ମିଶ୍ରଣ ଖାଦ୍ୟ, ଯେମିତିକା କ୍ଷୀର, ଆପଣଙ୍କର କିଛି ମସଲା ଖାଦ୍ୟ, ମାଛ ମାଂସ ବା ଆପଣଙ୍କ କିଛି ଖଟା ଜାତୀୟ ଫ୍ରୁଟ୍ସ ଖାଇବା ଦ୍ୱାରା ମଧ୍ୟ ପିଲାଙ୍କୁ ଫୁଡ଼ରେ ଇନଫେକ୍ସନ୍ ହୋଇ, ଫୁଡ଼ ପଏଜନ୍ ହୋଇ ବାନ୍ତି ହେଇଥାଏ। ନହେଲେ ଆପଣଙ୍କର ଅଧିକ ଖାଇବା ଦ୍ୱାରା ମଧ୍ୟ ବେଳେବେଳେ ବାନ୍ତି ପିଲାଙ୍କୁ ହେଇଥାଏ। ବାନ୍ତି ହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମ କଥା ହେଲା, ଯଦି କିଛି ମେଡ଼ିସିନ ଆପଣଙ୍କ ପାଖରେ ନାହିଁ, ତାହେଲେ ସଙ୍ଗେ ସଙ୍ଗେ ଆପଣ ନା ଲେମ୍ବୁ ଏବଂ ଜିଞ୍ଜର ଆଉ ଟିକେ ପୁଦିନା ପତ୍ରକୁ ମିଶାଇ ଆପଣ ପିଲାଙ୍କୁ ଦେଇପାରିବେ। ଆବଶ୍ୟକ ହେଲେ ଆପଣ ଓରାଲ ରିହାଇଡ୍ରେସନ୍ ସଲ୍ଟ ମଧ୍ୟ ଦେଇ ପିଲାଙ୍କ କ୍ଷେତ୍ରରେ ବାନ୍ତି ମଧ୍ୟ କମେଇ ହେବ। ଟିକେ ଲେମ୍ବୁ ଶୁଙ୍ଘିବା ଦ୍ୱାରା ମଧ୍ୟ ବାନ୍ତି କମିଯାଏ। ନହେଲେ ଆପଣ ଅଦା ନିଅନ୍ତୁ। ଅଦାକୁ ଉଷୁମ ପାଣିରେ ଆପଣ ଟିକେ ଫୁଟେଇ ତାକୁ ଆପଣ ପିଲାଙ୍କୁ ଖାଇବାକୁ ଦେଇପାରିବେ। ନହେଲେ ଆପଣଙ୍କର ବେଳେବେଳେ ଆପଣ ମହୁ ଏବଂ ଅଦା ଏବଂ ଲେମ୍ବୁର ମଧ୍ୟ ସଙ୍ଗେ ସଙ୍ଗେ ଦେଇପାରିବେ। ଦେବା ଦ୍ୱାରା ବାନ୍ତି ଟିକେ କମିଯିବ। ନହେଲେ ଆପଣ ଲେମ୍ବୁ ଶୁଙ୍ଘିବା ଦ୍ୱାରା ଦେଖିବେ, ଟିକେ ଧୀରେ ଧୀରେ ବାନ୍ତି କମିବା ଆରମ୍ଭ କରିବ। ଇଏ ଥିଲା ଆପଣ କ'ଣ କରିବେ ବା ଏଇସବୁ କ୍ଷେତ୍ରରେ ଡକ୍ଟର ଆପଣଙ୍କ ମେଡ଼ିସିନରେ କ'ଣ ଦେବେ। ପ୍ରଥମ କଥା ହେଲା, ଯେହେତୁ ଇଏ ଇନଫେକ୍ସନ୍, ପେଟରେ ବହୁତ ସାରା ଗ୍ୟାସ୍ ବା ଆପଣଙ୍କର ବହୁତ ସାରା ଏସିଡ଼ିଟି, ଏଇ କ୍ଷେତ୍ରରେ ପ୍ରଥମ ହେଲା ଆପଣଙ୍କର ଗୋଟାଏ ଏସିଡ଼ର ସିରପ ବା ଆପଣଙ୍କର ରାଣ୍ଟିଡିନ୍ ବା ସୁକ୍ରାଲଫେଟ୍ର ସିରପ ଡକ୍ଟର ଆପଣଙ୍କୁ ଦିଅନ୍ତି। ନହେଲେ ଆପଣଙ୍କର ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଭୋମିକାଇଣ୍ଡ ବା ଆପଣଙ୍କର ଅଣ୍ଡେମ୍, ଏଇଭଳି କିଛି ସିରପ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଅଣ୍ଡେମ୍, ନହେଲେ ଭୋମିକାଇଣ୍ଡ, ନହେଲେ ଆପଣଙ୍କର ଗ୍ରାନିଫୋର୍ସ। ଇଏ ହେଲା 5-HT receptor ଆଣ୍ଟାଗୋନିଷ୍ଟ। ଇଏ ମେଡ଼ିସିନ ନେବା ଦ୍ୱାରା ସଙ୍ଗେ ସଙ୍ଗେ ଆପଣ କିଛି କେମିକାଲ ମେସେଞ୍ଜର ବ୍ଲକ୍ ହେଇଯାଆନ୍ତି। ସେରୋଟୋନିନ୍ ଭଳି କିଛି ଜିନିଷ ବ୍ଲକ୍ ହେବା ଦ୍ୱାରା ବାନ୍ତି ସଙ୍ଗେ ସଙ୍ଗେ ଚେକ୍ ହେଇଯାଏ। ଯଦିଓ ଆପଣ ଦେଖିପାରୁଥିବେ, ଅଣ୍ଡେନସାଟ୍ରନର ସିରପ, ବ୍ରାଣ୍ଡ ନେମ୍ ଭୋମିକାଇଣ୍ଡ, ଅଣ୍ଡେମ୍, ଇମିଟିନୋ, ଇଏ ଆପଣଙ୍କର ଅଣ୍ଡେମ୍। ଦେଖନ୍ତୁ, ଇଏ ସମସ୍ତ ଆପଣଙ୍କର ଆଣ୍ଟି ଏମିଟିକ୍ ବା ବାନ୍ତି ବନ୍ଦ କରିବାର ଔଷଧ। ବେଳେବେଳେ ଆପଣଙ୍କ ଡକ୍ଟର ଅଧିକ ବାନ୍ତି ହେଲେ ଗ୍ରାନିଫୋର୍ସ ମଧ୍ୟ ଦେଇଥାନ୍ତି। ଦେଖନ୍ତୁ, ଭୋମିକାଇଣ୍ଡ ବା ଅଣ୍ଡେମ୍ରେ କ'ଣ ରହୁଛି ନା ପ୍ରତ୍ୟେକ 5 ଏମ୍ ଏଲ୍ରେ ଅଣ୍ଡେନସାଟନ୍ ରହୁଛି 2 ଏମ୍ ଜି। ଏହା 5-HT ଆଣ୍ଟାଗୋନିଷ୍ଟ ରିସେପ୍ଟର। ଖାଇବା ସଙ୍ଗେ ସଙ୍ଗେ ରିସେପ୍ଟର ଯାଇ ଆପଣଙ୍କ ପିଲାର ଯେଉଁ ବାନ୍ତି ହେଉଛି, ବାନ୍ତିକୁ କମେଇ ଦେବ। 5 ଏମ୍ ଏଲ୍ ଲେଖା ଦିନକୁ ଦୁଇଥର ଖାଇବା ଦ୍ୱାରା, ବେଳେବେଳେ ଟିକେ ଡୋଜ୍ ମଧ୍ୟ ଡକ୍ଟର ବଢ଼େଇଥାନ୍ତି, ଖାଇବା ଦ୍ୱାରା ଦେଖିବେ ଆପଣ ଯେଉଁ ବାନ୍ତି ହେଉଥିବ ବା ବାନ୍ତି ଯେଉଁ କାରଣ ପାଇଁ ହେଉଥିବ, ଏ ବାନ୍ତି ଆପଣଙ୍କର ବନ୍ଦ ହେଇଯିବ। ଯେତେବେଳେ ଅଧିକ ବାନ୍ତି ହୁଏ, ଆପଣ ଅଣ୍ଡେମ୍ର ଇଞ୍ଜେକ୍ସନ୍ ଡକ୍ଟରଙ୍କ ପରାମର୍ଶରେ ନେଇପାରିବେ। ଆପଣ ଗୋଟିଏ ଏସିଡ଼ିଟି ସିରପ୍, ଗୋଟିଏ ଅଣ୍ଡେମ୍ ସିରପ୍ ଖାଇବା ଦ୍ୱାରା ବା ବେଳେବେଳେ ପ୍ରି ଆଣ୍ଡ ପ୍ରୋବାୟୋଟିକ୍ ସିରପ୍ ଖାଇବା ଦ୍ୱାରା ଯେଉଁ ବାନ୍ତି ହେଉଥିବ ବା ବାରମ୍ବାର ଯେଉଁ ଉକା ଦେଖାଉଥିବ, ନଜିଆ, ଭୋମିଟିଂ, ଆପଣଙ୍କ ପିଲା କ୍ଷେତ୍ରରେ ଠିକ୍ ହେଇଯିବ। ମୋଟାମୋଟି ଭାବେ ଉଲ୍ଟା ସିଧା ଖାଇବା, ଅତ୍ୟଧିକ ଆପଣ ମାନେ ମେଡ଼ିସିନ ବ୍ୟବହାର, ନହେଲେ ପାଣି କମ୍ ପିଇବା ଦ୍ୱାରା ପିଲାଙ୍କର ପେଟ ଇନଫେକ୍ସନ୍ ହେଲେ ବାନ୍ତି ହୁଏ। ବାନ୍ତି ହେଲେ ଆପଣ ଏ ଯେଉଁ ଘରୋଇ ଉପଚାର କରିପାରିବେ। ନହେଲେ ଆପଣ ଅଣ୍ଡେନସାଟ୍ରନର ସିରପ, ବମିକାଇଣ୍ଡ, ଅଣ୍ଡେମ୍ ଭଳି ସିରପ ପିଲାଙ୍କୁ ଦେବା ଦ୍ୱାରା ଦେଖିବେ, ଏ ବାନ୍ତି ବହୁତ ଶୀଘ୍ର କମିଯିବ। କିଛି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।